एरे कोसई एटाकू मारी दो बापाई ए जत्ते शीघ्र पातो थर चली जाओ काहे कि ना मोर रुबिना बापा घरे सोचती से उठे को पूर्व रे घर छाड़ी चली जाओ कोठे अरे जीवी मोहिनी ये घरे पूरा मो स्त्री पुओ रहउचंती स्त्री ए मु तमको भूली जाईछी तबे भी मत भूली जाओ काई मोहिनी मु तमको भूली पारिबिनी तुम सिंहार मो ना रखो तुम सकारा मो छवि अछि और कहला मु तम स्त्री ठीक अछि ए सखा सिंदूर मते काहे के त टेंशन दबो टेंशन ता पूर्वरु नियो आज नियो तो बराई सिंदूर ए घर तो बराई सखा आज ठारू तम सहित मोर संपर्क बदली गला आज ठारू तमे मोर स्वामी नुह कि मु तमर स्त्री नुह सुनो चली जाओ मोर सामनारू चली जाओ कोठी चली जीवी मोहिनी संपर्कटा भांगी देल आ कहीं घर को आसबी कहा गुरुवार हम चली जीवी मु हेले गला बेले मो पुओ को सागरे नहीं जीवी कोन करिबो पुआ को नहीं के ता हातरे छुरी भुजाली धरे दबो तबे ताको मरी सो मारिबा सिखाइबो ए बुझे पार थबो कथा तमे जने क्रिमिनल पुआ को क्रिमिनल सजा दबो सुनो तम पुआ जते बळे जानिबो ता बाप गोटा क्रिमिनल जानि थो सते बळे से सुसाइड करियो नहीं वो पुओटा बंची रहू मु तो जय खरा मनीष हेई सारी मो पुओ को तमे भलो मनीष करिबो तमको मोर एटा शेष सुना मोते का भूली गला मो पुओ को भूली जीवनी ये बापा दादा टुटुरे ही गला मां जदी ताको पर करि देबो से कहारा हबो संसार नइरे ता जीवन डंगाटा कुळ छुई परिबनी मोइनी से मोरी भाई कहबा मजी नइरे मो जीवन डंगा ଚାଲିଗଲ ହେ ପିଲାଟାକୁ ନେଇ ମୁଁ କଣ କରିବି
ଅତେ ବି ତମେ ଅନେକ ଥର କହିଛନି ଭାଇ କି ପୋଲିସ କରିବ ଲୋକଙ୍କଠୁ ଟଙ୍କା ଧାର କରଜ କରି ଭାଇ କି ପାଠ ପଢ ପଢଉଛୁ ତ ଭାଇଟା ଚାକିରି କଲା ପରେ ତତେ ଯେ ପୋଷିବ ତାର କଣ ଗ୍ୟାରେଣ୍ଟି ଅଛି କହ ମୋ ସାଙ୍ଗୁଲିର ନିତାଇ ଝୁଲ ହେଇଗଲା ଏ ଯଦି ଭାଇ ମୁଁ କହୁଛି ଲଣ୍ଠନ ମଉସା ବେଳ ହୁଁ ସାବଧାନ ହେଇଯିବା ଦରକାର ଏଣେ ପୁଅ ବାବା ମା ମାନଙ୍କୁ ବସୁନାହାନ୍ତି ସିଏ ତ ଗୋଟେ ଭାଇ ବାବୁକୁ ମୁଁ ଅନେକ ଥର ତୋ କଥା କହିଛି ଯାହା ହଉ ବାବୁ ଏଇଥର ମୋ କଥା ଶୁଣିଛନ୍ତି ତୁ ମନା କରନା ଲୋ ମା ନହେଲେ ମୋ ମୁଣ୍ଡ ତଳକୁ ହେଇଯିବ ମଉସା ଏକ ତମ ମୁଣ୍ଡ ତଳକୁ ହେଇଯିବନି ଲଣ୍ଠନ ମଉସା ମୁଁ ବି ବାବୁଙ୍କୁ ମୋ ମୁହଁ ଦେଖେଇ ପାରିବିନି ଏ ଜାନି ମନା କରନି ଏ ଚାଲ ବାବୁ ଅପେକ୍ଷା କରିଛନ୍ତି ନା ମୁଁ ଯିବିନି ତାହେଲେ ଟଙ୍କାଟା ଏବେ ଦେଇଦିଅ ପୁରା ଝୁଲିରେ ନିତାଇ ଝୁଲ ମୋ ଦରକାର ବେଳେ ଆମେ ବାବୁ ପାଖକୁ ଟଙ୍କା ଆଣି ଦେଇଛୁ ଆମ କଥା ରଖିବୁନି କେତେବେଳେ ଆମେ କାହିଁ ବାବୁଙ୍କ ପାଖରେ ଅପମାନ ପାଇ ଟଙ୍କାଟା ତୁ ଏବେ ଦେବୁ ନାଇଁ ମଉସା ମୁଁ ଆପଣଙ୍କୁ କଥା ଦଉଛି ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ମଉସା ମୋତେ ସମୟ ଦିଅନ୍ତୁ କିଛି ଦିନ ମୁଁ ଆପଣଙ୍କ ଟଙ୍କା ସବୁ ସୁଝିଦେବି ହଁ ମଉସା ମୁଁ ସବୁ ସୁଝିଦେବି ଏ ନା ଗୋଟେ ସେକେଣ୍ଡ
ହେଇ ହବନି ତୁ କୋଉଠୁ ଆଣିବୁ କଣ କରିବୁ କଥା ଆମେ ଜାଣିବୁ ଟଙ୍କା ତୁ ଏବେ ଦବୁ লন্ডন মৌসা আনে সময় মাগুছি দিনে কি দিন কাহিকি বর্ষ বর্ষ সময় দেলে বি এ টঙ্কাটা সুঝি পারিবনি তাহলে কଣ ବାବୁଙ୍କ ଟଙ୍କାଟା ପୁରା ଗୋଲ ହେଇଯିବ ଏନିଟାଇ ରୁଲ না আন্নি এবে চাকরি করিবাকু ଯିବ না মতে এক চাল বউজি আরে চাল বউজি আরে চাল বউজি অপা অপা ଆରେ ବାବୁ ଚନ୍ଦ୍ର ଆସିଲାଣି এ আসু সে চন্দ্র মু তাকু ডরিছি না কোন এ শোনানি মু তোতে ডরা ঘোষণা করছিলি বলি ও যেমতি তো ভাই চন্দ্রকু কিছু বি ন কহু নলে অশান্ত বাবুଙ୍କୁ কହି তো ভাইটাକୁ মারি দেবে না না ମୋ ଚନ୍ଦ୍ରକୁ କିଛି କହିବିନି କିଛି କହିବିନି ତମେ ମୋ ଚନ୍ଦ୍ରର କିଛି କରିବନି କିଛି ବି କରିବନି ମୋ ଚନ୍ଦ୍ରର କିଛି ବି অপা কোন মারি আসছু রাস্তায় গিয়ে আমার সাথে কোন কথা হচ্ছু ନାଇଁ ସେ କିଛି ନୁହେଁ ଚାଲି ଯା ଶେଷକୁ ଜାଣି ତ କି ଦରକାର আরে অপা কেমিতি দরকার নাই তু মো ভৌণী মু তো ভাই আমার আগকু কেই নাই কি পছকু বি কেই নাই আমি দুই দুই কথা জানিবা দরকার ଓହୋ ମୁଁ ଜାଣିଛି ପରା ସତ କଥା ନ ଜାଣିବା ଯାଏ ତୁ ଏଠୁ ଜମା କି ଯିବୁନି ଆଉ ଶୁଣ ସତ କଥା ଏ ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଦେଇଛନ୍ତି আরে অপা ଜଏନ୍ କରିବାକୁ ହବ অপা আরে তু তো গোটে সিম্পল গ্রাজুয়েট তা ছড়া তোর মার্ক পার্সেন্ট বি এতে ভালো নাই কি চাকরি করিব তু আরে অপা এমানে তোতে ঠকি দেবাকু বসছন ଏ କଣ କହିଲୁ ତା ମାନେ ଆମେ କଣ ଠକ ହଁ ତମେ ଦି ଜଣ ବଡ଼ ବଡ଼ ଠକ ଅତୀତରେ ଏମିତି କହି ଅନେକ ପୁଅ ଝିଅକୁ ଠକିଛ ମୋ ଅପା ଚାକିରି କରିବାକୁ ଯିବନି ମାନେ ଯିବନି ମନା କରିବାକୁ ତୁ କିଏ ଏ ଚାକିରିଟା ହଉଛି ମୋର ଏଥିରେ ମୁଣ୍ଡ ନ କରେ ତୁ ତ କାମରେ ଚାଲି ଯା ମା ମୁଁ ତ ରକ୍ତର ଭାଇ ତୋର ମୋ କଥାରେ ବିଶ୍ୱାସ ହଉନି ଆରେ ଏଇ ଅବିଶ୍ୱାସୀ ମାନଙ୍କ କଥାରେ ପୁଣି ତୁ ଚାକିରି କରିବାକୁ ଯିବୁ ଏ ଅପା ଏମାନଙ୍କ ଘର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି ଦରକାର ନାହିଁ ଆମର ସେ ଚାକିରି ଅପା ତୁ ଆଜି ଯାଏ ବେକାର ଚାକିରି ଖଣ୍ଡେ କରିପାରିଲୁନି ହେଲେ ତୋ ପାଇଁ ଟଙ୍କା ଖରଚ କରିଛି ସେ ଟଙ୍କା ସୁଧ ହବ କେମିତି ଅପା ତୁ ମତେ ବେକାର କହିପାରିଲୁ ଅପା ବାଧିଗଲା ଶୁଣ ତତେ ଯଦି ଏତେ ବାଧି ଯାଉଛି ତାହେଲେ ଗୋଟେ କାମ କର ତୁ ଯା କୋଉଠି ଗୋଟେ ଚାକିରି କରିବୁ ତାପରେ ଅପାକୁ ଆସିକି ଦେଖା କରିବୁ ତୁ ତା ଆଗରୁ ମୋ ସାମ୍ନାକୁ ଚାଲି ଯା ଚାଲ। ଏ ଅପା ତୋର କଣ ହେଇছিল ଅପା ଏମିତି କଥା ତୁ ମତେ କେବେ ଆଗରୁ କହୁନା କହିବା ଏବେଠୁ ଆରମ୍ଭ ହେଲା ଆରେ ଶୁଣ ଏବେଠୁ ତୁ ବହୁତ ଶୁଣିବୁ ଶୁଣ ଲୋକମାନେ ମତେ ବାଟରେ ଘାଟରେ ଟଙ୍କା ମାଗୁଛନ୍ତି ଆରେ ତତେ କଣ ବାଧୁନି ଆରେ ଶୁଣ ତୁ ଚାଲି ଯା ତୁ ଯେତେ ଶୀଘ୍ର ପାରୁଛୁ ତୁ ଚାଲି ଯା ଟଙ୍କା ପାଇଁ ଦେଖିବୁ ସେବେ ଯାଇ ତୋ ସାମ୍ନାକୁ ଜମା ଆସିବିନି ଅପା କେବେ ଆସିବିନି ମୁଁ କେବେ ତତେ ତୋ ଅପାର କଥା ବହୁତ ଆଘାତ ଦେଲା ଜାଣେ ହେଲେ ତୁ ଏବେ ବୁଝିପାରିବୁନି ଚନ୍ଦ୍ର ତୋ ଅପାଟା କାହିଁକି ତତେ ଏମିତି କହିଲା ହେଲେ ସମୟ ଆସିଲେ ତୁ ଠିକ ବୁଝିପାରିବୁ ଏ ମୁଁ ଚାହୁଁଥିଲି ତମ ଭାଇ ଭଉଣୀଙ୍କ ମଝିରେ ଏମିତି କିଛି ହଉ এই সত কথাটা ହେଲା ତୋ ପାଇଁ କୌଣସି ଚାକିରି ନାହିଁ ତୁ ଗୋଟେ କଲକା ଦବୁ ଦେହ ଦାନ କରି ଅନ୍ୟମାନଙ୍କୁ ଖୁସି କରେ ଶୁଣ ସତ କଥାଟା କହିଥିଲେ ତୁ କେବେ ବି ରାଜି ହେଇନଥାନ୍ତୁ ସେଥିପାଇଁ ଆମେ ତତେ ଚାକିରିର ଲୋଭ ଦେଖେଇଛୁ এই যে চাল কর না কହୁଛି চুপচাপ ମୋ ସାଙ୍ଗରେ ଚାଲ କହୁଛି ଆମେ ଚାଲ କହୁଛୁ ଚାଲ କହୁଛୁ
आनी होचे गोटे झियो पिला रास्ता मजे ता आगो टटोला करूछु काई की କାହିଁକି ଡାଣୁଛି କଣ ପାଇଁ ଡାଣୁଛି ସେ ସବୁ ଜାଣିବା ତୋର କିଛି ଦରକାର ନାହିଁ ଓ ତୋ ବାଟରେ ଚୁପଚାପ ଚାଲି ଯା କେମିତି ଚାଲିଛି ତମକୁ ମୁଁ ବହୁତ ଭଲ ଭାବରେ ଜାଣିଛି କୋ ସାନ ଭାଇ ତମେ କଣ ଭାବୁଛ ତମେ କିଛି ନ କହିଲେ ମୁଁ କିଛି ଜାଣିପାରିବିନି କହନି କଣ ହେଇଛି କହ ଶୁଣ ତମର ଏଇ ସାନ ଭାଇ ମତେ ଗୋଲ ଗାଲ ସଜେଇ ଦେବାକୁ ଚାହୁଁଥିଲେ। ସାନ ଭାଇ ଶେଷରେ ତୁ ଏତେ ତଳକୁ ଖସି ଗଲୁ ମୁଁ ଦେଖିବି ତୁ ଆନିକୁ କେମିତି କଣ କାଲ ସଜେଇ ଦେବୁ ଚାଲନି ଏ ଶୁଭ ଏ ଭୁଲ କଣ ନା କହୁଛେ ମାନିକି ତା ବାଟରେ ଛାଡି ଚୁପଚାପ ଚାଲି ଯା ମୁଁ କହୁଛି ମୁଁ କେବେ ବି ଆନିର ଏତେ ବଡ଼ ସର୍ବନାଶ ହବାକୁ ଦେବିନି ଚାଲନି ଆରେ ଚାଲ କହୁଛି ଏ ଶୁଭ ତୁ ମତେ ମାଡ଼ ମାରି ପାରିଲୁ ଆରେ ଯୋଉ ହାତରେ ଏ ସୁବର୍ଣ୍ଣ ତତେ ରାକ୍ଷୀ ବାନ୍ଧି ଦଉଥିଲା ତୁ ସେଇ ହାତରେ ତ ଭଉଣୀଟାକୁ ମାଡ଼ ମାରି ପାରିଲୁ ତୋ ପାଖରେ କିଛି ଅସମ୍ଭବ ନୁହେଁ ଯେ ମଦ ପାଣିରେ ବୁଡ଼ି ରହୁଛି ବିଭିନ୍ନ ପ୍ରକାର ନିଶା ସେବନ କରୁଛି ତା ପାଖରେ ସମ୍ପର୍କ ଭଲ ପାଇବା ଏସବୁ ମୂଲ୍ୟହୀନ କହବେ କାହିଁକି ମୋ ଝିଅକୁ ମାଡ଼ ମାରିଲୁ ନାଇଁ ଆଜ୍ଞା ଭଲ କିଛି ଭୁଲ ନାହିଁ ଆମର କଥା କହିବାରେ ଟିକେ ଭୁଲ ଭାଲ କରିଦେଲା ତ ସାନ ଭଉଣୀଟା ବଡ଼ ଭାଇ ହାତରୁ ମାଡ଼ ଖାଇଲା ଏଥିରେ କିଛି ଅସୁବିଧା ନାହିଁ ତମେ ହଉଛ ବାହାରେ ଲୋକ ଆମ ବାପ ପୁଅ ମଝିକି ଆସନି କହବା କାହିଁକି ଭାଇ ତୋତେ ମାରିଲା ବାପା ଇଏ ସାନ ଭାଇ ଆନିବାକୁ ଚରିତ୍ରହୀନ ସଜେଇ ଦେବାକୁ ଚାହୁଁଥିଲା ମୁଁ ତାକୁ ପ୍ରତିବାଦ କରିବାରୁ ସିଏ ମତେ ମାଡ଼ ମାରିଲା କୁଳାଙ୍ଗର ଗୋଟେ ଝିଅର ସର୍ବନାଶ କରିବାକୁ ବସିଛୁ ଆରେ ମୁଁ କହୁଛି ତୁ ଘରେ ଭିତରକୁ ଯା ମୁଁ ଦେଖିବି କିଏ ତୋର କଣ କରିବ ଏ କୁଆଡ଼େ ବି ଯାଇପାରିବନି ବାପା ଆମକୁ ଯେମିତି ହେଲା ଚାଲିଛୁ ବାପା ଆମକୁ ଆନିକୁ ରକ୍ଷା କରିବା କାହିଁକି ଏତେ ବଡ଼ ଶାସ୍ତି ଦେଲୁ ଛୋଟବେଳେ ମୋ ତଣ୍ଟି ଚିପି ମାରି ଦେଇଥିଲେ ଖୁବ୍ ଭଲ ହେଇଥାନ୍ତା ଏମିତି ଏକ ପରିଚୟ ଦେଇଗଲୁ ବୁଝି ମରି ବଞ୍ଚୁଛି ଏ ନୀଳାଚଳ ମହାପାତ୍ର ରାସ୍ତା ପାଖରୁ ସାଉଟି ଆଣି ମୋତେ ବାପର ପରିଚୟ ଦେଇଛନ୍ତି ମୁଁ ତାଙ୍କର ପୁଅ ବୋଲି ସେ ସମସ୍ତଙ୍କୁ କହୁଛନ୍ତି ହେଲେ ସମାଜ ମୋ କଥାକୁ ବିଶ୍ୱାସ କରୁନି ମୋତେ ସମସ୍ତେ କହୁଛନ୍ତି ମୁଁ ଗୋଟେ কি সাহায্য চাচ্ছ তুমি মোটু চলো ভাই মতো কাହା ମୁଁ ଦେଖାଗଲା କେବଳ ଗୋଟିଏ ମୁଁ ଦେଖାଗଲା ସେ ହଉଛି ମୋ ଜଗା ଭାଇ କୁହ ଜଗା ଭାଇ ତମେ ମତେ ସାହାଯ୍ୟ କରିବ ନା ଜଗା ଭାଇ আরে বাবা কইলে তো বুঝিবি কি সাহায্য চাচ্ছ তুমি মোটু জগা ভাই ତମେ এই ସିନ୍ଦୁର ମୋ ମଥାରେ ଦେଇ ତମେ ସବୁଦିନ ପାଇଁ ମତେ ନିଜର କରିପାରିବ କୁହ ଜଗା ଭାଇ କୁହ ତମେ ପାରିବ ଜଗା
କହିଲେ ତ ବୁଝିବି। ଆରେ କି ସାହାଯ୍ୟ ଚାହୁଁଛ ତମେ ମୋଠୁ? ଶୁଣ, ମତେ ଯଦି ତମେ ନ ବାହାବ ତାହେଲେ ଆନିର ମୁହଁ ଦେଖିବାକୁ ପାଇବନି। ସେ ଗୋଟେ ଗୋଲ ଗାଲ ହେଇଯିବ। ହଁ, କୁହ। ମୁଁ ବି ଏଇଆ ଚାହୁଁଥିଲି, ଆନି ମୋ ଘରର ବୋହୂ ହଉ। କିନ୍ତୁ ବାପା, ତୋ ଜୀବନର ଅତୀତ ସମ୍ପର୍କ ବିଷୟରେ ଜାଣି ସାରିବା ପରେ ତୁ ପ୍ରତିଜ୍ଞା କରିଛୁ ବାହା ହବୁନି ବୋଲି। ଆରେ ବାପା ପାଇଁ ଆଉ ଏ ଆନି ପାଇଁ ତୋତେ ତ ପ୍ରତିଜ୍ଞା ଭାଙ୍ଗିବାକୁ ହବ। ବଡ଼ ଭାଇ, ତମେ ପରା କହୁଥିଲ ସେଦିନ ଯଦି ବାପା ନଥାନ୍ତେ ତମେ ତାହେଲେ କୋଉ ଗୋଟେ କୁକୁର ମୁହଁରେ ଚାଲି ଯାଇଥାନ୍ତ। ଆରେ କୋଉ ଗୋଟେ ରାକ୍ଷସୀ ମା ତମକୁ ଜନ୍ମ ଦେଇ ନର୍ଦ୍ଦମାରେ ଫୋପାଡ଼ି ଦେଇ ଚାଲିଗଲା ପରେ ଏଇ ବାପା ତମକୁ ପାଳି ପୋଷି ମଣିଷ କରିছে। ତମେ କୁହ ଭାଇ, ତମ ପାଇଁ ବାପା ବଡ଼ ନା ପ୍ରତିଜ୍ଞା ବଡ଼? ତମେ କୁହ ଭାଇ, ତମ ପାଇଁ ବାପା ବଡ଼ ନା ପ୍ରତିଜ୍ଞା ବଡ଼? କୁହ ଭାଇ, କୁହ, ତମ ପାଇଁ ପ୍ରତିଜ୍ଞା ବଡ଼ ନା ବାପା ବଡ଼? ହଁ ଶୁଭ, ମୋ ପାଇଁ ପ୍ରତିଜ୍ଞା ବଡ଼ ନୁହେଁ, ମୋ ପାଇଁ ବଡ଼ ମୋ ବାପା। ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନି ସିନ୍ଦୁର ଦିଏ, ଆନିକୁ ଆମ ଘରର ବୋହୂ କରି ଆଣେ, ଆଉ ମୁଁ ମନା କରିବି କାହିଁକି? ମୁଁ ଆନିକୁ ନିଶ୍ଚୟ ବିବାହ ହେବି। ଆରେ ମା ଶୁଭ, ଆରେ ଠିଆ ହୋଇ ରହିଲୁ କାହିଁକି? ଚାଲେ ମନ୍ଦିର ଯିବା, ଆଜି ବାହାଘରଟା ଧୁମଧାମରେ ସାରିଦେବା। ହଁ ବାପା, ଭାଉଜ ଏଥର ବୁଲି ଗଲେଣି, ଆଉ କାହିଁକି ଡେରି କରିବା? ଚାଲ ଚାଲ। ଏଇ ପଛରେ ଆସିବୁ। ସତରେ ଜଗା, ମଣିଷ ବିପଦରେ ପଡ଼ିଥିଲେ ତାକୁ ଭଗବାନ ଆସି ଉଦ୍ଧାର କରନ୍ତି। ହେଲେ ମୁଁ ବିପଦରେ ପଡ଼ିଥିଲି, ତମେ ଆସି ମୋତେ ଉଦ୍ଧାର କଲ। ନିର୍ମାଲେ ତମକୁ ଯାହା କୁହନ୍ତୁ, ମିଛୁଆ ବରଂ କୁହନ୍ତୁ, ହେଲେ ତମେ ହେଉଛ ମୋ ପାଇଁ ସାକ୍ଷାତ ଭଗବାନ। ମୁଁ ବି ମନେ ମନେ ସେଇଆ ଚାହୁଁଥିଲି। ସତରେ ଜାଣତ କି ସତ କହୁଛନ୍ତି, ନିଜର ଉଠି ଆଖି ଖୋଲିଲେ ତମେ ଦେଖାଯାଅ। ମୋ ଅବସ୍ଥା ବି ଠିକ୍ ସେଇଆ। ଯୁଆଡ଼େ ଚାହେଁ ସବୁଆଡ଼େ ଖାଲି ତମରି ଛବି। ଆଉ ମନେ ମନେ ମୁଁ ତମକୁ ଅନେକ ଥର ସ୍ୱପ୍ନରେ ଦେଖିଛି। ଆଉ ଜାଣିଛ, ମୁଁ ମାଟିରେ ଦୁଇଟି କଣ୍ଠେଇ କରିଛି। ମୁଁ ହେଇଛି କନିଆ ଆଉ ତମେ ହେଇଛ ମୋ ବର। ଆଉ ଗୋଟେ କଥା, ମୁଁ ବାଲିରେ ଭାତ ରାନ୍ଧିଛି, ଡାଲି ବି କରିଛି, ଆଉ ଶାଗ ବି ରାନ୍ଧିଛି। ମୁଁ ବି ମନେ ମନେ କଣ୍ଢେଇ ଖେଳ ଖେଳିଛି, ତମ ମଥାରେ ସିନ୍ଦୁର ଦେଇଛି, ତମ ହାତରେ ଶଙ୍ଖା ପିନ୍ଧେଇଛି। ଏଇ ଦେଖ, ସେ ମିଛି ମିଛିଆ କଣ୍ଢେଇ ଖେଳ ଆଜି କେମିତି ସତ ହେଇଗଲା, ଆଉ ଆମେ ସତ ସତିଆ ବର କନିଆ ହେଇଗଲେ। ତମେ ମତେ ଅଧା ବାଟରୁ ମୋ ହାତ ଛାଡ଼ିଦବନି। ଏ ଆନି, ଆମେ ହାତ ଧରା ଧରି ଏଇ ମଶାଣିକି ଯିବା, ଆଉ ଗୋଟିଏ କୋକେଇରେ ଚଢ଼ି ଗୋଟିଏ ଜୁଇରେ ଚଢ଼ିଯିବା। ତମେ ସେମିତି କୁହନି, ତମେ ସତ କହୁଛ। ସତ ସତ ସତ।
बाट मोरा तते जानी आउ किछि नाही जानी बारा तते पाई आउ किछि नाही पाई बारा खोजी खाली देवी दिन मोरा तते जानी आउ किछि नाही जानी बारा तते पाई आउ किछि नाही पाई बारा ଆଉ ଗୋଟେ ସଂସାର କମ ତମ ଜାଗାରେ ମୁଁ ଥିଲେ ନା ତା ବଂଶ ବୁଡେଇ ସାରନ୍ତେଣି ବଂଶଟା ବି ବୁଡେଇବା କାହିଁକି ବ୍ୟସ୍ତ ହଉଛୁ ଭସାଣି ଆସିଟା ଗେଟ୍ ସାମ୍ନାରେ ପହଞ୍ଚି ସାରିଲାଣି ହାତ ଉଠାରି ଡାକିଲାଣି କଥା ପଦେ କହିଲାନି ଯେ ମତେ ହସେଇ ଦେ ମୋହିନୀର ବଂଶ ବୁଡିବ ତମେ ସିଏ ଦୁନିଆ ଦେଖିବ ନା ଏସବୁ ସ୍ୱପ୍ନ ଅୟ ତମେ ପରା ବୁଢା ହେଲଣି ତା ପରିବାର ଜୁଇ ନିଆଁ ଦେଖିବା ଆଗରୁ ତମ ଜୁଇ ଜଳିବ ପରୀକ୍ଷା ଚାହୁଁଛୁ ହଁ କାମରେ କରିକି ଦେଖାଅ ତାପରେ ମୁଁ ଜାଣିବି ତମେ ପାରିଲ ବୋଲି ଶୁଣ ତା ବଡ ପୁଅ ଏ ସହରରେ ଗୋଟେ ବଡ ବିଜନେସମ୍ୟାନ
कर देखिबा तमे ताको आज मारी देला मारी देवी लंठन आजी मोहिनी किंतु मते एठी गोटे खेला करिबा को पड़ी हां हां ए खबरटा मते मोहिनी पाखरे पहुंचेबा को पड़िबो हरी देवी जोते काहे के मते मारुछ की भूल मु करिछि ए भूल तू करिबे भूल करिछि तो मां तू एका मरिबुनी तोर आउ तीटा भाई भी मरिबे मते मरि देले मो बा कांदिबो मो स्त्री मते चुरी आई मरि ओ जिवो मां कांदिबा दरकार तारी भाई मु अजी कांदुची ओ पोटा कोठी अछि केमिति अछि से କଥା मु जानिनी हेले तो मां परिवार साथीरा ब्याह सह खुशीरे रहउछि मो बा जदि किछ भूल करिछि मो बा को आपन पाको नै आसुछि गोटा बसी कि समाधान करि दबा समाधान करिले कोन मो पुओ मते मिलि जिवो मरि गला कोन आपन पुओ मिलि जिवो मो पुओ न मिलु ओ मन को मु बुझाई देबी ओ सहित जे बेईमानी करितला मु तार प्रतिशोध लेछि मो परिवार रो गोटे रोजगारी आपो मते मारि देले मो सानो भाई दिटा पट्टा पट्टी परिबेनी ना स्वप्न रे रहि जिवो मु भी स्वप्न देखितिली ओ पुओटा पाठ पढ़िबो चाकरी करिबो बड़ मनीष ओ स्वप्नटा स्वप्न रे रहि गला आउ मो स्वप्नटा स्वप्न रे रहि जाइछि माने तार स्वप्न को पूरा करबी हरि जाबी तोते ये मैं तू ଆମ ଦେଶରୁ ଆଇନ ଶୃଙ୍ଖଳା ଉଠିଗଲାଣି ନା କୋର୍ଟ କଚେରୀ ବନ୍ଦ ହେଇଗଲାଣି କଥା ମତେ ପଚାରନା ଦେଶ କଥା ମତେ ପଚାରନା ମୋ ପାଇଁ ଆଇନ ଶୃଙ୍ଖଳା ଉଠିଗଲାଣି ଥାନା କୋର୍ଟ କଚେରୀ ବନ୍ଦ ହେଇଗଲାଣି ଚୁପଚାପ ତୋ ବାଟେ ତୁ ଚାଲ ନହେଲେ ତୋତେ ବି ମାରିଦେବି ମାରିଲ ଦେଖିବ ରହିଗଲ କାହିଁକି ଆରେ ମାରିଦିଅ ମତେ ମାରିଦିଅ या पाखरे ମୋ ଛାତି ଭିତରେ କ'ଣ ହେଇଯାଉଛି ତମେ ତୋ ବାପା ନା କ'ଣ ତୋ ମା ନା କ'ଣ ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି ମୋ ବାପାଙ୍କୁ ନା ନୀଳାଚଳ ମହାପାତ୍ର ହେଲେ ସେ ତମ ଭଳିଆ ଜଣେ କ୍ରିମିନାଲ ନୁହନ୍ତି ବି ମତେ କ୍ରିମିନାଲ କହିଲୁ ଠିକ କହିଛି ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ ତାକୁ କ୍ରିମିନାଲ କହିବିନି କ'ଣ ଦେବତା କହିବି ଗଲ କାହିଁକି ଆରେ ମାରିଦିଅ ମତେ ମୁଁ ତ ମରିବାକୁ ଡରୁନି ତମେ ମାରିବାକୁ ହିଁ ଡରୁଛ କିଛି ପଚାରନା ମତେ କିଛି ପଚାରନା ତୋତେ ଦେଖିଲେ ମୋ ହାତ ଥରୁଛି ମୋ ଛାତି ଭିତରେ କିଏ କହୁଛି ଆରେ ଏ ଅଶାନ୍ତ ତୁ କାହାକୁ ମାରିଦେବାକୁ ଯାଉଛୁ ନାଇଁ ମୁଁ ତୋତେ ମାରିପାରିବିନି ଚାଲିଯା ମୋ ଆଖି ସାମ୍ନାରୁ ନା ମୁଁ କୁଆଡ଼େ ଯିବିନି ନା ମୁଁ ତମକୁ ଏଠୁ ଯିବାକୁ ଦେବିନି ପୋଲିସ ଆସିବା ଯାଏ ତମକୁ ଏଇଠି ରହିବାକୁ ପଡ଼ିବ ତା ନହେଲେ ତମ ଭଳି କ୍ରିମିନାଲ ଏଠୁ ଖସିଯିବ କାହିଁକି ମତେ ବାରମ୍ବାର କ୍ରିମିନାଲ କହି ଆଘାତ ଦଉଛୁ ମୁଁ ସତ କହୁଛି ତୁ ମତେ ଭାରି ନିଜର ଲାଗୁଛି ତତେ କ'ଣ ନିଜର ଲାଗୁଛି ପୁଅ ପୁଅ କିଏ କାହାର ପୁଅ କ୍ରିମିନାଲ ମାନଙ୍କର କ'ଣ ପୁଅ
काहीकि आउ गोटे संसार को भागी दे पारे सेमानक मनरे दया माया ममता किछि नथाय सेमानक भाई भला पाइबा बिछ ए संपर्क भी बिछ किछि भी जानवे किछि भी जानवे मोर भी गोटे संसार थिला ए मोर भी गोटे पुआ थिला रोपना कोठी अछि केमिति अछि बु जानिनी मते लागुची से पुआउ दुनिया रे नथिबा से जतोले जानिथिबो ता बापा जने क्रिमिनल से निश्चय आत्महत्या करि दियो ना मोर जीवन कोना मोर जीवन कोना ये चौटी ताऊ जमीती ताऊ वनरे ताऊ ओरी आइसा नहीं बच्ची ना भाई अरे तू पर मते कथा देई दिलु ते बड़ मनीष करिबु पाठ पढ़े हकीम करिबु तो बाटरे चली गलु ले कहि जा भाई ये मते बड़ मनीष करिबो ये मते हकीम करिबो कहि जा भाई से गोटे कथा मते कहि जा एबारे समस्ते छोट छोट होइतिले ए तो बापा आर भरी को चली गले तो बापा घर कथा मने पकई मु जते बेले आखिर लुह गड़ाए ए धन हे सते बेले तू मो कोळ रे आसी बसी पड़ो आउ तुम मन को बुझाओ सते बेले तथे बुझी मु तो बापा चली जीवार दुख को भूली जाइथिली रे पुआ हेला आज तू जते बड़ा भूख छाड़ी चली गलु मु कहा मु जाई निज को बुझेइबी खेलिबा बुलिबाकू भल पाए बोली माँ मो ऊपर विरक्त हुए हेले तो माँ को बुझाई नहीं कहूँ भाई खेलिबा बुलिबा बयस रे खेलिबेनी बुलिबेनी कोन बुढ़ा हेले खेलिबे बुलिबे तू चली गलुनी जे भाई मो खेलिबा सारी देई गलु କାଲି ଯେତେବେଳେ ତମ ଛୁଆ ଖୋଜିବ ତମକୁ ମୁଁ ତାକୁ କଣ କହି ବୁଝେଇବି ଆଖି ଖୋଲିଲେ ତୁ
मौसा आमर प्रथम काम भाई हत्या करके खोजिकी बाहर करवा ये खोजिब कौन आसामी पलाई हम चारि पाखे ए टका नहीं मत विश्वास करो ମୁଁ ମଣିଷ ବଡ଼ କରିନି ये तू मर्डर कर दियो कता मु कत वाला कहि ये तू भुजाली का हाथ रे धरते हमें देखी छु अबे काई की मोबाइल मान लो अबे भाई तब समिति को चलना से दौड़ मत बनी तब बड़ा दरकार अबे कौन है काई की मोबाइल मान लो ये ओकर पता से काई की मान लो अबे कौन है ବାବୁ ଦେଖିଲିଅ ମଣିଷଟେ ମୁଁ ବାଟରେ ଚାଲି ଯାଉଥିଲି ମୋ ନିଜର ଲୋକଟେ ମତେ ହାତ ଠାରି ଡାକୁଛି ଆଉ କହୁଛି ଏ ଭାଇ ମତେ ବଞ୍ଚେଇ ଦିଅ ମୁଁ ଦୌଡ଼ି ଆସିଲି ବାବୁ ମୁଁ ତମ ଭାଇକୁ ମାରିନି ମୁଁ ସତ କହୁଛି ବାବୁ ଏଠିକି ଆସିବାଟା ମୋର ପୁରା ଭୁଲ ହେଇଗଲା एते मारो हला पर भी तू सत कथा मानुनु सत कह अबे सत कह तू बप्पू को मारी छु सत कह अबे ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି ଆଉ ମତେ ଲାଗୁଛି ମୋ ମାଆ ବି ତମ ବୟସର ହେଇଥିବ ତମେ ଯେତେବେଳେ ମାରୁଥିଲ ମତେ ଲାଗୁଥିଲା ମୋ ମାଆ ମତେ ମାରୁଛି ମୁଁ ସତ କହୁଥିଲ ମା ମୁଁ ତୋ ପୁଅକୁ ମାରିନି ମୋର ଭୁଲ ହେଇଯାଇଥିଲା ମା ମତେ ତୁ କ୍ଷମା କରି पुलिस एटा अरेस्ट कर नहीं जाऊ अरे बापा पुलिस की फोन करे तुमको कौन लाभ मिलिबो कहिला आम देश रे केते मर्डर हो केते जण दोषी दंड पाउछथि आले तने कौन खंडक चंचल नमोसा ତମେ ତ ମୋ ଲୋକ ତମେ ତ ମତେ ଭଲ ଭାବରେ ଜାଣିଛ ତମେ କଣ ଭାବି ପାରୁଛ ମୁଁ ମଣିଷ ମାରି ଥାଇପାରେ इरे को भाबीबा न मागे कोन बछि ए हमरी आखे रे तू तो मनकटा बाटे पैसा को मत जति गुरुजन मिली मानु था ताले मो कथा सुनो खाना को गले हुए तो ये टका देई फसी जाई पारे एईटा को तम घरे चाकर रखी दियो सारा जीवन फटू थिबो तम मानको बसु थिबो आजी नइले मो जीवन डंगा साबास लठन साबास तब बुद्धि को मानिबा को पड़िबो एइटा मो घरे सारा जीवन चाकर परी रहिबो ଏ ମା ଏତେ ବଡ଼ ଶାସ୍ତି ଦେନା ଲୋ ମା ମୋ ଘରେ ମୋ ବୁଢ଼ା ବାପାଟେ ଅଛି ସିଏ ପୁଣି ଅସୁସ୍ଥ ମୋ ଭଉଣୀର ବାହାଘର ହେଇନି ଲୋ ମା ମୋ ଘରେ ମୋ ସ୍ତ୍ରୀ ବି ଅଛି ମୁଁ ତମ ଘରେ ଚାକର ହେଇ ରହିଲେ ମୋ ସ୍ତ୍ରୀ କଥା କିଏ ଭାବିବ ମୋ ସ୍ତ୍ରୀ କାନ୍ଦିବ ଲୋ ମା ମୋ ସ୍ତ୍ରୀ କାନ୍ଦିବ ତୋ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି ତମେ ହସିବ କି କାନ୍ଦିବ ମୁଁ ସେ କଥା କହିପାରିବିନି ମୁଁ ଯେତେବେଳେ ତମ ସ୍ୱାମୀକି ମାରି ଯାଇନି ମୁଁ କାହିଁ ତମ ଘରେ ପଡ଼ି ରହିବି ଚାଲିଯିବି ମୁଁ ଆରେ ଚାଲିଯିବି बात उठेले पुलिस को फोन करबी तते जेल लागिबो आउ घर को फेरी पारिबोने बापा माँ भाई भौणी कहानी मो देखि पारिबोने तेरो चुपचाप हम घर को चल चल कौशिक हे भगवान
ମୁଁ ତମ ଭାଉଜ ହେବି ତମେ ମତେ ହାତ ଉଠେଇ ମାରି ପାରିଲ ଏ ମୋର କେହି ଭାଇ ନାହାନ୍ତି ତମେ ମୋର ଭାଉଜ ହେଲ କେମିତି ସେଇ ବାସ୍ଟାର୍ଡଟାକୁ ମୋ ବାପା ପୁଅ ବୋଲି କହିପାରନ୍ତି କିନ୍ତୁ ମୁଁ ମରିବା ପର୍ଯ୍ୟନ୍ତ ତମ ସ୍ୱାମୀ କି କେବେ ଭାଇ ବୋଲି କହିପାରିବିନି ସ୍ୱାମୀ ଥିଲ ସେ ଚାରଜଟାକୁ ବାହା ହେଇ ମୋ ନଜର ସାମ୍ନାରୁ ଖସେଇ ଯିବ ଏମିତି ହେଇପାରିବନି ତମକୁ ମୋ କଥା ମାନି ମୋ ସାଙ୍ଗରେ ଯିବାକୁ ହବ ତାର କହୁଛେ ତାର କହୁଛେ ବାରମ୍ବାର ତୁ ମଝିକି ଚାଲି ଆସୁଛୁ ମୁଁ ତତେ ଶେଷ ଥର ପାଇଁ କହିଦଉଛି ତୁ ଚୁପଚାପ ତୋ ବାଟରେ ଚାଲିଯା ମୋ ଡିସିସନ ନେଇଛି ମାନେ ଭାଉଜ ଅଳ୍ପ ଚାକିରି କରିବାକୁ ଯିବି ସେଦିନ ବି ସେଇ ଚାକିରି କଥା କହି ତାକୁ କଲ୍ କାଲ ସଜାଇବାକୁ ବସିଥିଲି ଆଜି ପୁଣି ସେଇ କଥା ତୁ ମତେ ଭୁଲି ଯାଉଛୁ ତାଙ୍କର ପରିଚୟ ବଦଳି ଯାଇଛି ସିଏ ହଉଛନ୍ତି ନିରଞ୍ଜୟ ମହାପାତ୍ରର ବୋହୂ ଆଉ ତୋର ବଡ ଭାଉଜ ଏ ଘରର ବୋହୂକୁ ତୁ କଲ୍ କାଲ ସଜାଇବାକୁ ତୋର ଏତେ ବଡ ସାହସ ଏ ଶୁଭ ଆଲୋ ସେଦିନର କଥା ମିଛ ଥିଲା ଲୋ ଆଜିର କଥା ସତ ଭାଉଜଙ୍କ ପାଇଁ ଗୋଟେ ସତକୁ ସତ ଚାକିରିର ବନ୍ଦୋବସ୍ତ ଦରକାର ନାହିଁ ତୋର ସେ ଚାକିରି ତୋ ଚାକିରି ତୁ ତୋ ପାଖରେ ରଖ ଏ ଘରର ବୋହୂ କୁଆଡେ ଚାକିରି କରିବାକୁ ଯିବନି ଚାଲ ଭାଉଜ ଏ ବୋଲ କଣ ନା କହୁଛି ଛାଡ଼ି ଚୁପଚାପ ତୋ ବାଟ ଚାଲିଯା ତମେ କଣ କଲ ତମେ ମୋ ଭାଇ ତମ ସାନ ଭାଇ ଉପରକୁ ହାତ ଉଠେଇଦେଲ ମୁଁ ମୋ ସାନ ଭାଇକୁ ମାରିଲି ଭାଉଜ ଗୋଟେ ଅମଣିଷକୁ ମୁଁ ମାଡ଼ ମାରିଛି ଆଉ ଯଦି ମୁଁ ମୋ ସାନ ଭାଇକୁ ମାଡ଼ ମାରି ଭୁଲ କରିଦେଇଛି ମୁଁ ତାହେଲେ ତାକୁ କ୍ଷମା ମାଗି ନେଉଛି କଣ କହିଲୁ ଆପେ ଅମଣିଷ ଅମଣିଷ গোটা ঝিওর সর্বনাশ করবা বসছে কাহিঁকি মারছি তো আরে কোন করছি সে କଣ କରିଛି ମତେ ନ ପଚାରି ତାକୁ ପଚାର মা শুভ কাহিঁকি ভাই তো মারা মারিলা ବାପା ଭାଇ ଭିତରେ ଆଉ ସେ ମଣିଷ ପଡ଼ିଆଟା ନାହିଁ ସେ କୋଉଦିନ ମୋ ଜୀବନଟା ଶୁଭ ଏ ଭାଉଜକୁ ସେ ନେଇ କୋଉ ଗୋଟେ ଶୈତାନ ପାଖରେ ବିକ୍ରି କରିଦେବାକୁ ଚାହୁଁ ମୁଁ ତାକୁ ମନା କଲେ ସିଏ ମତେ କାହିଁ ବାପା ତମେ
ମନା କରିଦିଅ ଭାଉଜ କୁଆଡ଼େ ବି ଚାକିରି କରିବାକୁ ମନା କରିଦିଅ ସିଏ ଚାକିରି କରିବାକୁ ଯିବନି ଧାର ଗରଜ କରିଥିବା ଟଙ୍କାଟା ସୁଝିବି କେମିତି? ମୁଁ ଅଶାନ୍ତ ବାବୁଙ୍କୁ କଥା ଦେଇଛି ଏ ଅଳ୍ପ ଚାକିରି କରିବାକୁ ଯିବ ଆଉ ଯଦି ଭଲରେ ନ ଯିବ ତାକୁ ମୁଁ ଜୋର କରି ନେଇଯିବେ। ତୁ ଟଙ୍କା କେମିତି ସୁଝିବୁ ସେ ଦାୟିତ୍ୱ ତୋ କଲେଜ ଟଙ୍କା ସୁଝିବାକୁ ମୋ ବୋହୁ ବାହାରକୁ ଯିବନି ତୁ ସେଇ ଅଶାନ୍ତକୁ ମନା କରିଦେ। ମୁଁ ଆସିଛି ମାନେ ଟଙ୍କାଟା ନ ନେଇଯିବିନି ବାସ୍ ମୋର ଟଙ୍କା ଦରକାର ଟଙ୍କା। ମୁଁ ପୁରା ପଚାରୁଛି କିଏ ଦେବେ? ମୋ ପରିଚୟଟା ଜାଣିବା ଦରକାର ନାହିଁ। ନିର୍ମାଲ୍ୟ ମୋ ଠାରୁ ଟଙ୍କା ନେଇଛି ସୁଝିଦେବ ବୋଲି କମିଟମେଣ୍ଟ କରିଥିଲା ଟଙ୍କାଟା ସୁଝି ପାରିଲାନି ଘରକୁ ଆସିବାକୁ ବାଧ୍ୟ ହେଲି। ଦବା ଆଗରୁ ତମର ବୁଝିବାର ଥିଲା ନିର୍ମାଲ୍ୟର ଷ୍ଟାଣ୍ଡାର୍ଡ କ'ଣ ସେ କ'ଣ କରେ ଟଙ୍କା ସୁଝିବାର କ୍ଷମତା ତା ପାଖରେ ଅଛି କି ନାହିଁ? ସେତେବେଳେ ତ କିଛି ବୁଝିଲାନି ଟଙ୍କାଟା ଦେଇଦେଲ ଏବେ ଚାଲି ଆସିଛ ଟଙ୍କାଟା ନେବା ପାଇଁ କିଏ ଦେବ ତମକୁ ଟଙ୍କା? ଟଙ୍କାଟା ଆମର ତମେ ଫାଙ୍କି ଦେବ ମତେ ଏ ଟଙ୍କାଟା ପରା ଆପଣଙ୍କ ସାମ୍ନାରେ ତାକୁ ବୁଝେଇଲି ମୋ କଥା ମାନି ଆପଣ ପାଖକୁ ଯିବାକୁ ମନା କରିଦେଲା କଣ ଆସିଛନ୍ତି ଯେତେବେଳେ ଏଇଟାକୁ ଜୋର କରି ନେଇଯାଆନ୍ତୁ। ଇଏ ତାହେଲେ ତୋ ଭାଉଜ ଆନି ଆରେ ସେ କେମିତି ଚାକିରି କରିବ? ଚାକିରିଟା ପୁରା ବିଧବା ମାନଙ୍କ ପାଇଁ। ଭାଉଜ ତ ଶଙ୍ଖା ସିନ୍ଦୁର ପିନ୍ଧୁଛି ସେ କେମିତି ଚାକିରି କରିବ? ଏଇଟା ବିଧବା ହବ ଧରିଦେଛୁ ଟଙ୍କା ସିନ୍ଦୁର ଏ ସ୍ୱାମୀଟା ତ ଘରୁ ଗଲାଣି ଯେ ଗଲାଣି ଫୋନ ନାହିଁ କି ଘରକୁ ଆସିବାର ନା ବି ଧରୁଛି ଏଇ ସେ ଟଙ୍କା ସିନ୍ଦୁର ପିନ୍ଧି ତୁ ବିଧବା ହେଇଯା। ଏକଥା ତୁ କେମିତି କହିପାରୁଛୁ? ଆରେ ବଡ଼ ଭାଉଜ ହଉଛି ମା ସମାନ ଆରେ ପୁଅ ହେଇ ମାକୁ ବିଧବା ହବା କଥା କହିପାରୁଛୁ କେମିତି? ଆରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ ଆରେ ମୋ ଭାଇ ବଞ୍ଚିଥାଉ ତ ଭାଉଜ ବିଧବା ହେବେ କେମିତି? ଏକଥା କହିବାକୁ ତ ଜୀବନ ଟିକେ ଲେଉଟି ପଡ଼ିଲାନି। ଆରେ ସେଇ ଭାଇଟା ତତେ କେତେ ଭଲ ପାଏ ତତେ ଛାଇ କରି ଜଗିଥାଏ ସେଇ ଭାଇଟାକୁ ଆଜି ଜୀବନରୁ ମାରିଦେବୁ ତାପରେ ତତେ ଏମିତି ଭଗବାନ ସହିବେନି ରେ। এইটা বিধবা হব ସେମିତି କର ଭାଇ ଏମାନଙ୍କୁ ବାନ୍ଧି ପକା ତୋ ଭାଉଜ ସହଜରେ ବିଧବା ହବ। ये तो बचाइब मु देखी डाक ତମେ ଭୁଲ କହିଲ ନିର୍ମାଲ୍ୟ ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ କେବେ ବି ସେ ଏକା ନୁହନ୍ତି ତା ପାଖରେ ତା ସ୍ୱାମୀ ଅଛନ୍ତି ତମେ ମତେ କେବେ ବି ବିଧବା କରିପାରିବନି ହଁ ସେ ଯୋଉଠି ଥାନ୍ତୁ ନା କାହିଁକି ମୋ ପାଖକୁ ନିଶ୍ଚୟ ଆସିବେ ସେଦିନ ଯେମିତି ପୁରୁଷ ଭାରେ ଦ୍ରୌପଦୀର ବସ୍ତ୍ରହରଣ କଲାବେଳେ ସ୍ୱୟଂ ଭଗବାନ ନିଜେ ଓହ୍ଲେଇ ଆସିଥିଲେ ତାଙ୍କ ଲଜ୍ଜା ନିବାରଣ କରିବା ପାଇଁ ଠିକ୍ ସେମିତି ମୋ ସ୍ୱାମୀ ନିଶ୍ଚୟ ଆସିବେ ହଁ ହଁ ମୋ ସ୍ୱାମୀ ନିଶ୍ଚୟ ଆସିବେ चलो डाक दो स्वामी की अबे डाक कौन से अबे डाक दो स्वामी की अबे डाक दो स्वामी की अबे डाक दो स्वामी की अबे डाक दो स्वामी की
ठीक समय आसी जाइए पुओ मनुष्यटा मो बहु को जोर कर से नाथपुर को ले जाई आमे पालन करिबार हम बाप जो जन को बांधी पकई बेसी भलो पाइली तो आज अमरीश सभा को बसिछु आज मु तते मारो मारी अमरीश रु मरीश करिबी ओ ना निर्मल्य महापात्र अनुमति रे गसरु झड़ेनी पत्र ଭଉଣୀ କଥା ମନେ ପଡୁନଥିଲା ଆରେ ତୁ ତା ଭଉଣୀକୁ ଗୋଟିଏ ଦିନ ନ ଦେଖି ଦାଣ୍ଡ ଦୁଆର ପାଗଳ ପରି ଖୋଜୁଥିଲୁ ହେଲେ ତୋର କଣ ଭଉଣୀକୁ କେମିତି ଭୁଲିବ ତୋର କଣ ଶୁଭ କଥା ମନେ ପଡୁନଥିଲା ସେମିତି କହନା ଲୋ ଶିବ କେତେବେଳେ ମୁଁ ଖାଇବା ଭୁଲି ଯାଇଥାଇପାରେ ହେଲେ ମୋ ଭଉଣୀକୁ ମୁଁ କେବେ ଭୁଲିବି ଏମିତି ଗୋଟେ ଦିନ ନାହିଁ ତୁ ମୋର ମନେ ପଡ଼ିନୁ ଆଚ୍ଛା ଶିବ କହିଲୁ ନିର୍ମାଲ୍ୟ କାହିଁକି ତୋ ଭାଉଜକୁ ମାରୁଥିଲା ଏଇ ଅମଣିଷଟା ପାଇଁ କୁଆଡ଼େ ମୋ ଭାଉଜ ପାଇଁ ଗୋଟେ ଚାକିରି ଠିକ୍ କରିଛି ଆଉ ସେ ଚାକିରି ତାକୁ ମିଳିବ ଯଦି ସେ ବିଧବା ହେବେ ତୋରି ପାଇଁ ମୋ ଜୀବନର ମୋଡ଼ ବଦଳି ଯାଇଛି ତୋରି ପାଇଁ ମୋ ଚନ୍ଦ୍ରରେ ପଡ଼ି ଯାଇଛି ତୋରି ପାଇଁ ଆଜି ମୁଁ ପରମରେ ଚାକର ହେଇ ରହିଛି ଆଉ ମୁଁ ତୋତେ ଛାଡ଼ି ଯାଇଥିଲି ଆରେ ତୁ କୁଆଡ଼େ ମୋତେ ଟାଣି ଟାଣି ନେଇଯିବୁ ମୁଁ କେମିତି ତୋ ସ୍ତ୍ରୀକୁ ଟାଣି ଟାଣି ନେଇ ଅପରାଧ କାହିଁକି ତାକୁ ନେଇଯିବ କ'ଣ ଅପରାଧ କରିଛି ସେ ଅପରାଧ କରିଛି ତ ଭାଇ ନିର୍ମାଲ୍ୟ ମୋ ଠାରୁ ଟଙ୍କା ନେଇ ସୁଝି ପାରୁନି ଟଙ୍କାଟା ସୁଝିବା ପର୍ଯ୍ୟନ୍ତ ନିର୍ମାଲ୍ୟ ଟଙ୍କା ନେଇଛି ହେଲେ ମୋ ସ୍ତ୍ରୀ କାହିଁକି ବାବୁ ଭଲରେ ଭଲରେ କହି ଦଉଛି ତମେ ମୋ ସ୍ତ୍ରୀ ହାତ ଛାଡ଼ିଦିଅ ମୋ ବାଚ୍ଚା ଫୋନ୍ କରିବାକୁ ମାରିବୁ ତୁ ମାରିବା ଆଗରୁ ମୁଁ ଆଗେ କଥାକୁ नहीं तमें मुझे की छाड़ी दियो बाबू तमें पड़ा कहूतिल तमें मते देखिले तम पुओ कथा मने पड़ी भाभी नियो मु तमर से पुओ जाको तमें मारी दबाको चाहुचो से तमर बहु ताको कोन तम हाथे मारी दबो अरे ताको एका काहेकी ता सागे मते भी मारी दियो तम हाथर भरी गले मते मुक्ति मिली जीव मोर बचिबाको लोभ नहीं बाबू मोर बचिबाको लोभ नहीं କଣ କହୁଛି ମୋ ପୁଅଟା ବି ବାହା ହେଇ ସାରିବଣି ଠିକ୍ ୟାରି ପରି ବହୁଟି ଆରି ସାରିବଣି ମୋ ବୋହୁଙ୍କ ପାଖରେ ରହିବା ମୋ ଭାଗ୍ୟରେ ନାହିଁ ମୁଁ କାହିଁକି ଆଉ କାହା ବୋହୁକୁ ମାରିଦେବି ନା ଚାଲିଯିବି ଚାଲିଯିବି तू ये लोकटा किए ये कहीं एमती कथा कही चलीगला तू ताको चिन्हनी कि जानी बापा किंतु ये लोकटा मो जीवनटा आज अंध बुआड़े पड़ी जाइए चेष्टा कले भी उकुड़ी पारुनी बापा पारुनी बापा सत कही दौनु महापात्र
କୁହ ମୋ ଲଣ୍ଠନ ମୋ ଟଙ୍କା କ'ଣ କରିଛି? କ'ଣ କରିଛି? ଆମିଷ ମର୍ଡର କରିଛି। এই বাবা ସେମାନେ ମିଛ କହୁଛନ୍ତି। ସେମାନେ ମୋତେ ଜୋର କରି ହତ୍ୟା କରି ସଜେଇ ଦେଇଛନ୍ତି। ସେଦିନ ଅଭିମନ୍ୟୁ ଚକ୍ର ଅଭିୟ ଭିତରକୁ ପଶିଯାଇ ସପ୍ତରଥୀଙ୍କ ଆକ୍ରମଣରେ ଜୀବନ ପାଇ ବିକଳ ହଉଥିଲେ। ମୁଁ ବି ସେମିତି ଜୀବନ ପାଇ ବିକଳ ହେଇଛି। ସେମାନଙ୍କ ଗୋଡ଼ ଧରିଛି, ସେମାନଙ୍କୁ ନେଉରା ହେଇଛି, ହେଲେ କେହି ମୋ କଥା ଶୁଣିଲେନି। ସେମାନେ ଜୋର କରି ତାଙ୍କ ଘରେ ଚାକର କରିଲେ। କରି ଚାଲି ଆସିଲୁ ରେ। ସେମାନେ ମୋତେ ଧମକ ଦେଇଛନ୍ତି। ସେଟା ଯଦି ମୁଁ ଚାଲି ଆସେ ସେମାନେ ମୋତେ ପୋଲିସରେ ପହଞ୍ଚେଇ ଦେବେ ଆଉ ମୋତେ ଜେଲ ହେଇଯିବ। ତୁ କ'ଣ ଭାବୁଛୁ? ଓ ସେଠି ଚାକର ହେଇ ପଡ଼ି ରହିଲେ ତତେ ଆଉ ଜେଲ ହବନି। ତୁ ସାଙ୍ଗେ ସାଙ୍ଗେ ତୁ ସେମିତି କହନାରେ। ପର ଘରେ ଚାକର ହେଇ ରହିଲେ ହୁଏତ ମୁଁ ତମମାନଙ୍କୁ ଟିକେ ଦେଖିପାରିବି। ଜେଲ ହେଇଗଲେ ମୁଁ କାହାରିକୁ ଦେଖିପାରିବିନି ରେ। ମୁଁ ତୋତେ ହାତ ଯୋଡୁଛି ରେ ନିର୍ମାଲ୍ୟ। ମୋତେ ପୋଲିସରେ ପହଞ୍ଚେଇ ଦେଲା। ମୁଁ ତ ଗୋଡ଼ ଧରୁଛି। ଭଲ ପାଏ। ତୁ କ୍ଷୀର ପିଇବାକୁ ଭଲ ପାଉ। ଏଇ ଭାଇଟା କ୍ଷୀର ପାଣି ପିଇ ଯାଇ ତା ଭାଗ କ୍ଷୀର ତୋତେ ପିଇବାକୁ ଦିଏ। ଆଜି ସେଇ ଭାଇକୁ ତୁ ଜେଲରେ ପଠେଇଦେବୁ। ଭାଇ ତୁ ମାଛ ଖାଇବାକୁ ଭଲ ପାଉ ବୋଲି ଏଇ ଭାଇ କଣ୍ଟା ଚୁଚୁମି ଚୁଚୁମି ତତେ ମାଛ ଖୁଆଏ। ଆରେ ତୋ ଦେହ ଖରାପ ହେଲେ ଠାକୁରାଣୀଙ୍କ ପାଖରେ ମୁଣ୍ଡ ଗଡ଼େଇ ପାରୁଥାଏ। କହୁଥାଏ ହେ ପ୍ରଭୁ ମୋ ଭାଇଟାକୁ ଭଲ କରିଦିଅ। ସେଇ ଭାଇକୁ ତୁ ଜେଲ ପଠେଇ ଦେଇନା ଭାଇ। ମୁଁ ତ ଗୋଡ଼ ତଳେ ପଡୁଛି। ତୁ ମୋ ଭାଇକୁ ବଞ୍ଚେଇ ତୁ ମୋ ଭାଇକୁ। ମୋ ବାପା ହୋଇ ତୋତେ ଭିକ ମାଗୁଛି ରେ ନିର୍ମାଲ୍ୟ। ତୁ ମୋ ପୁଅକୁ ବଞ୍ଚେଇ ଦେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ମୋ ସ୍ୱାମୀ ମୋର ଲୋକଙ୍କ ଘରେ ଚାକର ହେଇ ଜୀବନ ସାରା ରହିଯିବେ। ମୁଁ ଏ ମନଟାକୁ ବୁଝେଇ ଦେବି। ହେଲେ ତମେ ତାକୁ ଜେଲ ପଠେଇ ଦିଅନି। ତମେ ତାକୁ ଜେଲ ପଠେଇ ବାପା ନିର୍ମାଲ୍ୟ ସମସ୍ତେ ପରା କାନ୍ଦୁଛନ୍ତି। ତୁ ଚୁପ୍ ରହ ନା ରେ। ଚୁପ୍ ରହିଲେ କିଛି ହବନି। କିଛି ଗୋଟେ କହ। ମୋ ଚୁପ୍ ହେଇଯିବି ଲଣ୍ଠନ। କିନ୍ତୁ ମୋ ଗୋଟେ ସର୍ତ୍ତରେ। ମୁଁ ତୋର ସବୁ ସର୍ତ୍ତ ରଖିବି। ତୁ ଯାହା କହିବୁ ମୁଁ ମାନିବି। ରେ ବାପା କହିଲେଣି ଯେତେବେଳେ ଅନେଇଲୁ ତ କଣ୍ଡିସନ ରଖିବେ। ତ କଣ୍ଡିସନ କ'ଣ କହୁନୁ? ଏକା ବାପା କହିଲେ ହବନି ମଉସା।
कंडीशन रे राजी हवा दरकार ମୁଁ କଥା ଦଉଛି ତମେ ଯାହା କହିବ ମୁଁ ତମ କଥାରେ ରାଜି ତମର କି କଣ୍ଡିସନ ଅଛି କୁହ मो कथा मानी तमे विधवा है जाओ आकाश को चाही चाही राति काटिब कहीं जानिच से आकाश छाती मो आली मुह देखा तमें जमा भी काटनी तमें जमा मन दुख करनी तमें एटा भाबी नब एटा बोधे भगवानଙ୍କର इच्छा थिला अरे तुम एठी बसिଛ ତ ତମ କଥାର ଜବାବ ଦଉନ ଯେ अविष्ट मु का प्रेमिका नु भले कौचर चल जाओ अरे बाबा टिके तो लेट हेगला चली जीव कोच औ सॉरी हाथ छाड़ कोची अरे मो हाथ छाड़ कौन एकरा की आसे
भी राजी आसे मु तुम हाथ छाड़ीबिनी देखिबा तुम मोर कोन करिवो ଦେଖିବ ସମସ୍ତଙ୍କୁ ବଡ଼ ପାଟି କରି କହିବି ମତେ ବଞ୍ଚାଅ ବୋଲି ଆଉ କହିବି ତମେ ମୋ ଇଜ୍ଜତ ନେବାକୁ ଚାହୁଁଥିଲ ତାପରେ କ'ଣ ହବ ଭାବି ପାରୁଛ ତ ଭଲରେ କହୁଛ ଏଠୁ ଚାଲିଯାଅ ମୁଁ ତମକୁ ଚିହ୍ନେନି କି ଜାଣିନି ठीक अछि तमे जेतबेले चली जिबा कहलणी चली जिबा हेले आजिठू तुमको बुलिबा आरंभ कली ରୁହ ବସନ୍ତ ତମେ ଚାଲିଗଲେ ବଞ୍ଚିପାରିବ ତ चेष्टा करिबी ଠକିଦେଲି କହିଲ ବୁଲି ଯିବାକୁ ଭୁଲି ପାରିବି ଆଉ ମନେ ପକେଇବି କାହିଁକି ଆରେ ଆମେ ପରା ଜନ୍ମ ଜନ୍ମ ପାଇଁ କହିଲା କହିଲା ମୁଁ ଆଜି କେମିତି ଦେଖାଯାଉଛି ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ ସିନ୍ଦୁର ପିନ୍ଧିଲେ ନା କେତେ ସୁନ୍ଦର ଦେଖା ନଯିବ ମୁଁ ସତ କହୁଛି ଏଇ ଆକାଶର ଜହ୍ନଟା ନା ତମକୁ ଦେଖିଲେ ଇର୍ଷା କରିବ ସତରେ ମୁଁ କ'ଣ ଏତେ ସୁନ୍ଦର ହଁ ତମକୁ ଯିଏ ଦେଖିବ ନା ତା ପାଦ ଆପେ ଆପେ ଅଟକି ଯିବ ଆଉ ସେ ମନେ ମନେ ଭାବିବ କାଶ ମତେ ଏମିତି ଝିଅଟା ମିଳିଯାଆନ୍ତା କି ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ଇନ୍ଦ୍ରଧନୁଠାରୁ 7 ରଙ୍ଗ ଉଦାହରଣୀ ସ୍ୱପ୍ନରେ ଗଢ଼ିଛି ଏକ ରଙ୍ଗର ମହଲ ଯୋଉ ମହଲଟା କି ପାରିଜାତ ଫୁଲରେ ସଜା ହେଇଥିବ ଆଉ ଆକାଶକୁ ବୋଲି ଜହ୍ନଟା ନା ସେଇଠି ଉଙ୍କି ମାରୁଥିବ ମିଶି ଗଲା ପରେ ଏ ମନ ଜମା ରହୁନାହିଁ ଆମ ପାଖରେ ତୁ ବି ତ ଦୁଷ୍ଟମୀରେ ଦେଲୁ ଇଶାରା ବନି ବନି ତୋ ଦିୱାନା ପ୍ରେମିଆ ତୁ କହିଲେ ଛାତିରେ ରଖିବି ଜୀବନ ସାରା ଦେଖି ଗାଉଛି ମୋ ସାରା ତତେ ଦେଖି ଗାଉଛି ମୋ ସାରା ତୋ ପାଖରେ ଥାଇ ଲାଗେ ମତେ କାହିଁ ସୁନା ସୁନା ସବୁ ସମୟ ହୃଦୟଟା ଥିଲା ମୋର ଗୋଟେ ବାହାରା ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା ତୋ ପାଖରେ ହାରିଗଲା ମନ ବିଚରା ତତେ ଦେଖି ଗାଉଛି ମୋ ସାରା ତତେ ଦେଖି ଗାଉଛି ମୋ ସାରା
প্রতিটি পৃষ্ঠারে দেখে তোর চেহারা दिल तक देखी गाउची मोर शरारा दिल तक देखी गाउची मोर शरारा कल आसले मत जावाक पड़ो जगटा मोर बेसी समय रही जल्दी पड़े ତମେ ଏମିତି ବ୍ୟସ୍ତ ହଉଛ ଯେମିତି ମୁଁ ତମ ପାଇଁ ସବୁ କିଛି ଆଉ ଏମିତି ଲାଗୁଛି ଯେମିତି ଦୁନିଆର ମୁଁ ହିଁ ତମର ନିଜର ନାଇଁ ନାଇଁ ମ ଏତେ ଭଲ ପାଓନି ଯଦି ଭଗବାନ ବି ଇର୍ଷା କରନ୍ତି ନା ତାହେଲେ ଆମକୁ ଅଲଗା କରିଦେବେ ତାହେଲେ ଅଲଗା କରିଦେଲେ ଆମେ ବଞ୍ଚିବା ପୁଣି କେମିତି ମୋ ଭାଇ ମରିଗଲା ପରେ ଭାଉଜ ଯେମିତି ତାଙ୍କ ଶବ କିଏ ତମେ ଧରି ନିଅ ତମର ଜଣେ ନୂଆ ସାଥୀ ନୂଆ ସମ୍ପର୍କ କରିବାକୁ ଆସିଛି ମୁଁ ତମ କଥା ବୁଝିପାରୁନି ମୋ କଥା କେହି ବି ବୁଝିପାରନ୍ତିନି ଆଉ ବୁଝିଲା ବେଳେ ସବୁ କିଛି ସରିଯାଇଥାଏ ଆରେ ଆସ ଟିକେ ଦେହକୁ ଦେହ ଲଗାଇ ବସିବା ଆଉ ଟିକେ କଥା ହବା ତମକୁ ହାତ ଯୋଡୁଛି ଛାଡ଼ିଦିଅ ମତେ ସେଦିନ ମୋ ଭାଇ ବି ଏମିତି ବିଫଳ ହେଇଯିବ ଅଜେଇ ଦିଅ ଛାଡ଼ି ଦିଅ ବୋଲି କେତେ ଚିତ୍କାର କରିଥିବ ହେଲେ ସେ ଶୈତାନ କିଛି ଶୁଣିଲାନି ଆରେ ଯଦି ସେ ନ ଶୁଣିଲା ମୁଁ କାହିଁ ଶୁଣିବି ଭାବୁଛୁ ଫୋନ କରି ଘରକୁ ଜଣେଇବୁ ନାଇଁ ମୁଁ ତମ ଆଗରେ ହାତ ଯୋଡୁଛି ଛାଡ଼ିଦିଅ ମତେ ଅନେକ ଦିନ ହେଲାଣି ମୁଁ ତତେ ଆଜି ପାଇଛି ଟିକେ ଖୁସି ହେବି ନା ରୂପ ରଙ୍ଗ ଯୌବନ ମତେ ପାଗଳ କରି ସାରିଲାନି ମୁଁ ଆଉ ମୋ ଭିତରେ ନାହିଁ ମୋ ଭିତରେ ହଜିଗଲିଣି
କଣ ହେଇଛି ମା ତୁ କାନ୍ଦୁଛୁ କାହିଁକି ବଦନାମ ହେଇଗଲି ବାପା ମରିବା ଆଗରୁ ମୁଁ ମରିଗଲି ନାଇଁ ତମେ ପରା କହୁଥିଲ ଥିଲେ ଥାଉ ପଛେ ଗୁଣ ଜାରେ ଚରିତ୍ର ନଥିଲେ ସବୁ କେହି କାହା ଚରିତ୍ରକୁ କେବେ ସୁରକ୍ଷା ଦେଇପାରିବେନି ନିଜ ଚରିତ୍ରକୁ ନିଜେ ବାଡ଼ ବସେଇ ସୁରକ୍ଷା ଦେବାକୁ ପଡ଼ିବ ମୁଁ ବାଡ଼ ଦେଇଥିଲି ବାପା ହେଲେ ମୁଁ ମୋ ଚରିତ୍ରକୁ ସୁରକ୍ଷା ଦେଇପାରିଲିନି ଏଥର ମତେ ସମସ୍ତେ ଚରିତ୍ରହୀନ କହିବେ ଚରିତ୍ରହୀନ ବୋଲି ସବୁବେଳେ କହିଛି ସମାଜର ଅବସ୍ଥା ଭଲ ନାହିଁ କାମ ନଥିଲେ ବାହାରକୁ ଯିବୁନି ତୁ ମୋ କଥା ମାନିଲୁନି ଆଇସ ଥାଉ ଥାଉ ତୁ ମରିଗଲୁ ସମସ୍ତେ କହିବେ ନୀଳାଞ୍ଚଳ ମହାପାତ୍ରର ଝିଅର ଇଜ୍ଜତ ଚାଲି ଯାଇଛି ସେତେବେଳେ ବାପାଟା କେମିତି ବଞ୍ଚିବ ରେ ମା ଏ ଦୁନିଆ ମତେ ବଞ୍ଚିବାକୁ ଦବନି ବାପା ଏ ଚାରି ପାଖରେ ପୃଥିବୀ ମତେ ଉପବାସ କରି କହିବ ଏଇ ଦେଖରେ ଗୋଟେ କଳଙ୍କିନି ଯାଉଛି ବାପା ଦୁନିଆ ମୋଟ ବଞ୍ଚିବାର ଅଧିକାର ଛଡ଼େଇ ନେଇଯିବ ମୋଟ ବଞ୍ଚିବାର ଅଧିକାର ଛଡ଼େଇ ନେଇଯିବ ମତେ ପ୍ରତି ମୁହୂର୍ତ୍ତରେ ଆଘାତ ସହିବାକୁ ପଡ଼ିବ ନାଇଁ ବାପା ଏସବୁ ମୁଁ ସହିପାରିବିନି ଏ ମତେ ପାଇଁ ଡର ଲାଗୁଛି ବାପା ତମେ ଯଦି ମାରୁଛ ତମେ ନିଜ ହାତରେ ମତେ ମାରିଦିଅ ମାରିଦିଅ ମତେ ମାରିଦିଅ ତୁ ପରା ମୋର ଝିଅ ଆରେ ମୁଁ ପରା ବାପା ସମସ୍ତେ କହିବେ ଝିଅକୁ ନ୍ୟାୟ ନ ଦେଇପାରି ବାପା ଝିଅକୁ ମାରିଦେଲା ବରଂ ତତେ ଯିଏ ବଦନାମ କରିଛି କହ ତାକୁ ମାରିଦେଲେ ଏ ବାପା ମନଟା ବୁଝିଯିବ ସେ ବଦମାସ କିଏ ତୋର ସର୍ବନାଶ କରିଛି କହ ଏଇ ଲୋକଟା ମତେ କଳଙ୍କିନି ସଜେଇ ଦେଇଛି ଏ ବଦମାସ କାହିଁକି ମୋର ଝିଅର ସର୍ବନାଶ କରିବୁ କହ ବେ କାହିଁକି ମୋର ଝିଅର ସର୍ବନାଶ କରିବୁ କହ ବେ କାହିଁକି ମୋ ଝିଅର ସର୍ବନାଶ କରିବୁ କହ ବେ ଝିଅର ଇଜ୍ଜତ ତ ଯାଇଛି ଦରକାର ପଡ଼ିଲେ ତତେ ବି ଉପରକୁ ପଠାଇଦେବେ ଝିଅର ଇଜ୍ଜତ ନେଇ ସାରିବା ଧମକ ଛାଡ଼ିବିନି ତୋତେ ଛାଡ଼ିବିନି ତୋତେ ହ୍ୟାଲୋ ହ୍ୟାଲୋ ପୋଲିସ ଷ୍ଟେସନ ହେ ବୁଢ଼ା ପୋଲିସକୁ ଫୋନ କରି ଜମା ତୁ ଠିକ କଲୁ ନୁହେଁ ଗରମ ନଦ୍ୟ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲୁ ପୋଲିସ ଆସିଲେ ମୁଁ ତ ଆରେଷ୍ଟ ଦିଏନି ବରଂ ତମ ପୁଅ ବି ବାଦ ପଡ଼ିବନି କାହିଁକି ଏ ବି ଆରେଷ୍ଟ ହବ କାହିଁକି ଆରେଷ୍ଟ ହେବ ମୋ ପୁଅ କଣ କରିଛି ସେ ଓ ଭାଇକି ମାରି ଯାଇ ଆମ ଘରେ ଚାକର ହିଁ ଅଛି ପୋଲିସକୁ ଯଦି ତମେ ସତ କଥା କହିଦେବ ମୁଁ ବି ତମ ପୁଅ ନାଁ କହିଦେବି ମୁଁ ତ ବାହା ହେଇନି ଘରେ ପୁଅ ମା ଗୋଟିଏ ପୁଅ ପାଇଁ କାନ୍ଦୁଛି ଆଉ ଗୋଟିଏ ପୁଅ ପାଇଁ କାନ୍ଦିବ ହେଲେ ବିଚାରରେ ଯଦି ତୁ ପୁଅକୁ ଜେଲ୍ କି ଫାଶୀ ହେଇଯାଏ କଣ କହି ବୁଝେଇବ ତମ ପୁଅକୁ ବରଂ କମ୍ପ୍ରମାଇଜ କରିନିଅ ମୁଁ ସମସ୍ତଙ୍କୁ ଠିକ ନ୍ୟାୟ ଦେବି ତା ନହେଲେ ଏ ସମାଜ ସମସ୍ତେ କହିବ ତାହେଲେ ଏ ସମାଜ ସମସ୍ତେ କହିବ ମୁଁ ଗୋଟେ ସ୍ୱାର୍ଥପର ବାପା ପୁଅକୁ ନିଜର କରି ଝିଅକୁ ପର କରିଦେଲା ଜମା ଅବାଧ୍ୟ ହୁଅନି ଏ ଭାଇଟା
ଏ ଅପରାଧୀ ତା ଶାସ୍ତି ପାଇବା ଦରକାର। ହେଲେ ମୁଁ ମୋ ଭାଇ ହତ୍ୟାର ପ୍ରତିଶୋଧ ନେଇଛି। ପ୍ରତିଶୋଧ ସମାଧାନର ରାସ୍ତା ନୁହେଁ। ମୋ ଝିଅର ଇଜ୍ଜତ ଚାଲି ଚାଲିବା ପରେ ତମ ଭାଇ କଣ ଆଉ ଫେରି ଆସିବେ? ଜବାବ ଦିଅ। এই স্থানରୁ ପୋଲିସକୁ ଫୋନ ଯାଇଥିଲା। କୁହନ୍ତୁ କିଏ ପୋଲିସକୁ ଫୋନ କରିଥିଲା? ମୁଁ ଫୋନ କରିଥିଲି। ମଉସା ତାମାନେ ଶୁଭ କୁହନ୍ତୁ ମଉସା ମୋତେ ସେ ଆସାମିଟା କୋଉଠି କୁହନ୍ତୁ। ଅସମିକା ହେଉଛି ଆପଣଙ୍କ ସାମ୍ନାରେ। ପୋଲିସକୁ ଭୟ ନାହିଁ, ଆଇନ ଅଦାଲତ କାହାକୁ ଘେର ନାହିଁ। କହବେ କାହିଁକି ଜିତିଗଲା ସରପରାଜ କଲୁ? ଆରେ କହବେ କହିଯାଆନ୍ତୁ ସାର୍, ମୁଁ ତାଙ୍କ ଝିଅର ଇଜ୍ଜତ ଦେଇଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ବିନା ପ୍ରମାଣରେ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ତା ଚେୟାରରୁ ହଲେନି। ଚାଲ ଶୁଭ ଏଇଟା ନାଁରେ ଏଫଆଇଆର ଲେଖିବ। ଚାଲ। କିଏ ଫାଳ ଲେଖିବି? ମୋର କିଛି କ୍ଷତି ହେଇନି। ଆରେ ତୋ ମୁଣ୍ଡ ଠିକ ଅଛି ତ? ଚନ୍ଦ୍ର ଆ କଥା ଶୁଣନି, ଭୟରେ ମିଛ କହୁଛି। ଭୟ କରିନି ଶିବ, ତା ନହେଲେ ପ୍ରକୃତ ଆସାମିଟା ଖସିଯିବ। ତମେ କଣ ଚାହୁଁଛ ଏଇଭଳି ଚରିତ୍ର ମାନଙ୍କ ପାଇଁ ଅନେକ ଝିଅର ଜୀବନ ନଷ୍ଟ ହଉ? କଣ ଶିବ ପାଟି କଲ। କାହିଁକି ମତେ ବାଧ୍ୟ କରୁଛ? ମୁଁ ତ କହିନି ମୋର କିଛି କ୍ଷତି ହେଇନି। ମୁଁ କଣ ଜଣେ ଶୁଣି ମନ ଦେବି ନା କଣ? ଠିକ ଅଛି, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ଆଉ ତମ ରାସ୍ତାରେ ତମେ ଚାଲ। ଆଉ ଯଦି କେବେ ଝୁଣ୍ଟିଲ ତେବେ ମୋ କଥା ମନେ ପକାଇବ, ଆଉ ଭାବିବ ଠିକ କରିଛି ନା ଭୁଲ କରିଛି। ମଉସା ପୋଲିସକୁ ମିଛ କହି ଆପଣ ପୋଲିସର ସମୟ ନଷ୍ଟ କଲେ। ଭବିଷ୍ୟତରେ ଏମିତି ଭୁଲ ଯେମିତି କେବେ ନ ହୁଏ। କେବଳ ଆପଣଙ୍କୁ ବୟସକୁ ସମ୍ମାନ ଦେଇ ମୁଁ ଆଜି ଏଠୁ ଚାଲି ଯାଉଛି। କେତେ ବିଶ୍ୱାସ କରିଥିଲି ତୁ ସତ କହିବୁ, ହେଲେ ଅନ୍ୟ ପାଖରେ ତୁ ମୋତେ ଛୋଟ କରିଦେଲୁ। ମତେ ଥରେ ବୁଝିବାକୁ ଚେଷ୍ଟା କର। କିଛି ବୁଝିବା ଦରକାର ନାହିଁ। ମୁଁ ବାପା ବୋଲି ନିଜକୁ ଗର୍ବ କରୁଥିଲି, ହେଲେ ତତେ ଆଜି ଝିଅ କହିବାକୁ ମୋତେ ଘୃଣା ଲାଗୁଛି। ତମେ ପରା କହୁଥିଲ ମୁଁ ହଉଛି ଏ ଘରର ଲକ୍ଷ୍ମୀ। ଆରେ ସକାଳୁ ଉଠି ମୋ ମୁହଁଟାକୁ ଥରେ ଚାହିଁଲେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲେ ପରେ ଆଜି କେମିତି ତମେ ସେଇ ଲକ୍ଷ୍ମୀ ଠାକୁରାଣୀକୁ ଘୃଣା କରିପାରୁଛ? କର ବାପା, ଯେତେ ପାରୁଛ ସେତେ ଘୃଣା କର। ହେଲେ ମୁଁ କହିବି ମୁଁ ଯାହା କରିଛି ଠିକ କରିଛି। ଡାକିଲା ବୋଲି ତୋତେ ବାପା ବୋଲି କେତେ ବୁଝେଇଲେ ତୁ ବୁଝିଲୁନି, ଚୁପ ରହିଲୁ। ମୁଁ ଯଦି ତୋ ବାପା ହେଇଥାନ୍ତି, ତୁ ଝିଅ ହୋଇ କେବଳ ଅପେକ୍ଷା କରିପାରିନଥାନ୍ତି। ତୁ ତ ବଦନାମୀ ହେଲୁ ମତେ ତୁ ଜୀବନରୁ ମାରିଦେଲୁ ଜୀବନରୁ ମତେ ତୁ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣି ଯାଅ ବାପା, ମୋ କଥା ଟିକେ ଶୁଣ ବାପା। ବାପଙ୍କର ଦରବାଜାଟା ତମ ପାଇଁ ବନ୍ଦ ହେଇଗଲା। ତମେ ଏବେ କଣ କରିବ? ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ପିନ୍ଧିବ ନା କଳଙ୍କିନୀ ହେଇଯାଉଛ ବୋଲି ଆତ୍ମହତ୍ୟା କରିବ?
ହର ଧରିବ ସଖା ସିନ୍ଦୁର ପିନ୍ଧିବ ନା ଆତ୍ମହତ୍ୟା କରିବ